ଜୟ ଜଗନ୍ନାଥ ସମସ୍ତଙ୍କୁ। ବେସିକାଲି ବର୍ତ୍ତମାନ ଦେଖ ସାରା ଭାରତରେ ଖ୍ରୀଷ୍ଟମାସ ଡେ ପାଳନ କରାଯାଉଛି। କେବଳ ଖ୍ରୀଷ୍ଟିଆନ ମାନେ ନୁହନ୍ତି, ସବୁ ସମ୍ପ୍ରଦାୟର ଲୋକ, ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଶିଖ ହୁଅନ୍ତୁ, ସବୁ ସମ୍ପ୍ରଦାୟର ଲୋକ ବର୍ତ୍ତମାନ ଖ୍ରୀଷ୍ଟମାସ ଡେ ପାଳନ କରୁଛନ୍ତି। ବର୍ତ୍ତମାନ ଆମେ ଖ୍ରୀଷ୍ଟମାସକୁ ଗୋଟେ ହଲିଡେ ଭାବରେ ତ ନେଇଛନ୍ତି, ଆଉ ସେଥିରେ ଆମେ କ'ଣ କରୁଛନ୍ତି, ବାସ୍ ଆମର ଟାର୍ଗେଟ ହେଉଛି ବାସ୍ ଗୋଟେ ହଲିଡେ ମିଳିଲା, ଆମେ ମଜାମସ୍ତି କରିବା ଗୋଟେ ଦିନ ପାଇଁ। କିନ୍ତୁ ଖ୍ରୀଷ୍ଟମାସକୁ ଯେଉଁ ଉଦ୍ଦେଶ୍ୟରେ ପାଳନ କରାଯାଉଥିଲା ଆମେ ତାକୁ ଭୁଲି ସାରିଛନ୍ତି। ପ୍ରଥମ କଥା ତ ଖ୍ରୀଷ୍ଟମାସ ଜିଜସ୍ ଖ୍ରୀଷ୍ଟଙ୍କର ଜନ୍ମଦିନ ପାଇଁ ପାଳନ କରାଯାଉଥିଲା, ଠିକ୍ ଅଛି। ତ କିନ୍ତୁ ଜିଜସ୍ ତାଙ୍କ ଟାଇମରେ ଲୋକମାନଙ୍କୁ ଯାହା ସବୁ ଶିଖଉଥିଲେ, ବେସିକାଲି ସେ ପ୍ରେମ, ଦୟା, କ୍ଷମା, ଶାନ୍ତି ଏ ବିଷୟରେ ସମସ୍ତଙ୍କୁ ଶିଖଉଥିଲେ। ତ ଏସବୁକୁ ଆଗକୁ ବଢ଼େଇବା ପାଇଁ ତ ତାଙ୍କର ଜନ୍ମଦିନକୁ ଖ୍ରୀଷ୍ଟମାସ ଡେ ରୂପେ ପାଳନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଆମେ ସେ ସବୁକୁ ଭୁଲି ସାରିଲେଣି। ତ ଯେକୌଣସି ପର୍ବପର୍ବାଣି ହେଉନା କାହିଁକି ତାକୁ ଯେଉଁ ଉଦ୍ଦେଶ୍ୟରେ ପାଳନ କରାଯିବା କଥା ସେ ସବୁକୁ ଆମେ ଭୁଲି ସାରିଲେଣି। ଥରେ ଆପଣମାନେ ବିଚାର କରନ୍ତୁ, ଆମେ କ'ଣ ସବୁ ପର୍ବପର୍ବାଣି ଯେଉଁ ଉଦ୍ଦେଶ୍ୟରେ ପାଳନ କରିବା କଥା, ଆମର ପୂର୍ବଜମାନେ ଯେଉଁ ଉଦ୍ଦେଶ୍ୟରେ ତାକୁ ପାଳନ କରି ଆସୁଥିଲେ, ଆମେ କ'ଣ ଏବେ ସେଇ ଉଦ୍ଦେଶ୍ୟରେ ପାଳନ କରୁଛନ୍ତି? ଏବେ ଦେଖନ୍ତୁ ଆଗକୁ ନ୍ୟୁ ଇୟର ଆସିବ, ଆମେ ଏବେ ଇଂରାଜୀ ନବବର୍ଷ ପାଇଁ ଯେତିକି ଖୁସି, ଯେତିକି ମାନେ ବହୁତ ଖୁସି ଅଛନ୍ତି, କିନ୍ତୁ ଆମର ଯେଉଁ ଓଡ଼ିଆ ନବବର୍ଷ ଅଛି, ଓଡ଼ିଆ ନବବର୍ଷ ପାଇଁ ସେତିକି ଖୁସି ବା ସେତିକି ଆଗ୍ରହୀ ଅଛନ୍ତି କି? ଥରେ ଆପଣ ବିଚାର କରନ୍ତୁ, ଆପଣଙ୍କର ବିଚାରର ମତକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମେ ଇଂରାଜୀ ନବବର୍ଷ ପାଇଁ ବହୁତ ଏକ୍ସାଇଟେଡ୍, ଆମେ ବହୁତ କିଛି ପ୍ଲାନ୍ କରିଦେଇଛୁ, ଆମେ ଭୋଜି କରିବୁ, ଆମେ ମୁଭି ଯିବୁ, ଆମେ ଏ ସବୁ କରିବୁ, ତାକୁ କରିବୁ, ଆକୁ କରିବୁ। କିନ୍ତୁ ଥରେ ଚିନ୍ତା କର, ଆମର ଓଡ଼ିଆ ନବବର୍ଷ ବା ହିନ୍ଦୁ ନବବର୍ଷକୁ ଆମେ ସେତିକି ପ୍ରାଧାନ୍ୟ ଦେଉଛନ୍ତି କି? ଏବେ ହେଉଛି ବିଚାର କରିବାର ସମୟ, ଠିକ୍ ଅଛି।